ପ୍ଲାଣ୍ଟ ଟିସ୍ୟୁ କଲଚର ହେଉଛି ଏକ ପ୍ରକାରର ଚାରାଗୁଡ଼ିକୁ ବିକଶିତ କରିବା ଏବଂ ସୁରକ୍ଷିତ ରଖିବା କୌଶଳର ଏକ ସଂଗ୍ରହ। ମା ଗଛର ପୋଷଣ ନିୟନ୍ତ୍ରିତ ପରିବେଶରେ ବୃଦ୍ଧି ଘଟି ଉପଯୁକ୍ତ ମାଧ୍ୟମ ଦ୍ୱାରା ବିକଶିତ ହୋଇଥାଏ। ଏହି ପଦ୍ଧତିରେ ପ୍ରୟୋଗ କ୍ଲୋନ୍ ଚାରା ଅର୍ଥାତ୍ ସମାନ ଗଛର ସମାନ ଚାରା ସୃଷ୍ଟି ହେବା ପୁଣି ଅସଂଖ୍ୟ ସଂଖ୍ୟାରେ। ଏହି ଜ୍ଞାନକୌଶଳ ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ନୂଆ ଚାରା ସୃଷ୍ଟି କରିବା ପାଇଁ ଉପଯୁକ୍ତ ଟିସ୍ୟୁ କଲଚରର ମୂଳମନ୍ତ୍ର ହେଲା ଟୋଟି ପୋଟେନ୍ସି ଅର୍ଥାତ୍ ନୂଆ ଚାରା ଉତ୍ପାଦନ ପାଇଁ ମା ଗଛର କୋଷାଣୁଗୁଡ଼ିକର ଆନୁବଂଶିକ କ୍ଷମତା। ଏହିସବୁ ପ୍ରଣାଳୀ ପରୀକ୍ଷାଗାରରେ ସମ୍ଭବ ହୋଇଥାଏ। ହୃଷ୍ଟପୃଷ୍ଟ ମା ଗଛର ପତ୍ର, ଫୁଲ, କାଣ୍ଡ, ଫଳ, ଚେରମୂଳ ଇତ୍ୟାଦି ଏକ୍ସପ୍ଲାଣ୍ଟ ହିସାବରେ ସଂଗ୍ରହ କରାଯାଇଥାଏ। ଏସବୁ ମୂଳ ଗଛର ଅଂଶବିଶେଷ ହୋଇଥିବାରୁ ଯଦି ମୂଳ ଗଛରେ ବ୍ୟାକ୍ଟେରିଆ ଥାଏ ଉତ୍ପାଦନ ଚାରାରେ ନ ରହିବା ପାଇଁ ଷ୍ଟେରିଲାଇଜେସନ କରିବାକୁ ପଡ଼ିଥାଏ। ଏକ୍ସପ୍ଲାଣ୍ଟକୁ 3-4 ମିନିଟ୍ ଡିଷ୍ଟିଲ୍ ୱାଟରରେ ବୁଡ଼ାଇବା ଫଳରେ ଏହା ରୋଗମୁକ୍ତ ହୋଇଥାଏ। ରୋଗମୁକ୍ତ କରାଇବାର ସମସ୍ତ ବ୍ୟବସ୍ଥାକରଣ 10 ମିନିଟ୍ ଭିତରେ ଶେଷ ହୋଇଥାଏ। ତତ୍ପରେ ନ୍ୟୁଟ୍ରିଏଣ୍ଟ ମିଡିୟମ୍ ଦ୍ୱାରା ଏକ୍ସପ୍ଲାଣ୍ଟର ସମ୍ପୂର୍ଣ୍ଣ ବିକାଶ ଯୁକ୍ତ ହୋଇଥାଏ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଗ୍ରୋଥ ହରମୋନ୍ ରେଗୁଲେଟର, ଅର୍ଗାନିକ୍ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଇତ୍ୟାଦିର ସମିଶ୍ରଣରେ ଏକ୍ସପ୍ଲାଣ୍ଟ ଏକ ପୂର୍ଣ୍ଣାଙ୍ଗ ରୂପକୁ ପରିବର୍ତ୍ତିତ ହୋଇଥାଏ 2-4 ସପ୍ତାହ ମଧ୍ୟରେ। ଏହାପରେ ଏହାକୁ ଇନକ୍ୟୁବେସନ୍ କରିବା ପରେ ଇନକ୍ୟୁବେସନ୍ରେ ରଖାଯାଏ। ଯେତେବେଳେ ଏହା ବଢ଼ି 1.5 ସେଣ୍ଟିମିଟରରୁ 2 ସେଣ୍ଟିମିଟର ଉଚ୍ଚତା ହୁଏ ଡାଳପତ୍ର ଆସିଥାଏ। ତାପରେ ରୁଟ୍ ସିଷ୍ଟମ୍ ପ୍ଲାଣ୍ଟ ବିକଶିତ ହୁଏ। 10-15 ଦିନ ଏଥିରେ ରହିବା ଦ୍ୱାରା ଚେରର ବିକାଶ ଘଟେ, ଠିକ୍ ଭାବରେ ଚେର ବଢ଼ିଥାଏ। ତତ୍ପରେ ହାର୍ଡେନିଂ କରାଯାଏ। ହାର୍ଡେନିଂ 2 ପ୍ରକାରର, ପ୍ରାଇମେରୀ ହାର୍ଡେନିଂ ଯାହା କଣ୍ଟ୍ରୋଲ କଣ୍ଡିସନରେ ଦିଆଯାଏ, ତତ୍ପରେ ସେକେଣ୍ଡାରୀ ହାର୍ଡେନିଂ ଆବଦ୍ଧ ପଲ୍ଲି ହାଉସ୍। ଉଚ୍ଚ ଆର୍ଦ୍ରତା ଯୋଗୁଁ 4-6 ସପ୍ତାହ ମଧ୍ୟରେ ଏହି ଚାରାଗୁଡ଼ିକ ରୋପଣ ପାଇଁ ଉପଯୁକ୍ତ ହୋଇଥାଏ। ଟିସ୍ୟୁ କଲଚର ଦ୍ୱାରା ପ୍ରସ୍ତୁତ ଚାରା ସବୁ ସମୟ ସବୁ ପିଢ଼ି ପାଇଁ ସବୁବେଳେ ରୋଗମୁକ୍ତ। ଅଳ୍ପ ସମୟ ମଧ୍ୟରେ ବହୁ ସଂଖ୍ୟାରେ ଚାରା ଉତ୍ପାଦ ହୋଇ ହେକ୍ଟର ହେକ୍ଟର ଜମିକୁ ଚାରା ଯୋଗାଇ ଦିଆଯାଇପାରେ ଏବଂ ଏହା ଏଭଳି ଏକ ପଦ୍ଧତି ଯଦ୍ୱାରା ଖୁବ୍ ଉଚ୍ଚମାନର ଚାରା ଗଛ କୃଷକ ଭାଇମାନଙ୍କୁ ମିଳିବା ସହ ସେ ତା କ୍ଷେତରୁ ବହୁ ପରିମାଣରେ ଅମଳ ବି ପାଇଥାଏ। ଟିସ୍ୟୁ କଲଚର ଦ୍ୱାରା ତିଆରି ଚାରା ଏକ ଉନ୍ନତମାନର ବିକଳ୍ପ। ଏଥିରୁ ତିଆରି ଚାରା ଶୀଘ୍ର ବଢ଼ିଥାଏ, ରୋଗ ଆକ୍ରମଣର ଭୟ ବି ନଥାଏ। ମା ଗଛରୁ ଅନୁକୂଳ ବାତାବରଣରେ ଉତ୍ପାଦିତ ଏହି ଚାରା ପ୍ରତ୍ୟେକ କୃଷକମାନଙ୍କର ପ୍ରେରଣା, ତେଣୁ ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଣିଛନ୍ତି। କାରଣ ରୋଗମୁକ୍ତ ଚାଷ ନିଶ୍ଚୟ କୃଷକମାନଙ୍କ ପାଇଁ ବରଦାନର ଶୁଭ ସଂକେତ ହେବ ବୋଲି।